ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ସବସ୍କ୍ରାଇବ୍, ଲାଇକ୍ ନ କରିବେ, ତାହେଲେ ମୋର ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ବନ୍ଦ ହେଇଯିବ। କାହିଁକିନା ମୁଁ ବର୍ଷେ ଭିତରେ ପ୍ରମିସ୍ କରିଛି, ଏଇସବୁ ଯଦି ସବସ୍କ୍ରାଇବ୍ ନ ଆସିବ ତାହେଲେ ମୁଁ ବନ୍ଦ କରିଦେବି। କିନ୍ତୁ ଆଜି ଦେଖନ୍ତୁ ସକାଳର ଦୃଶ୍ୟ। ମୁଁ ଯେମିତି ଭୋର 4ଟାରୁ ଆସିଛି ଉଠି ପଡ଼ିକି, ତାପରେ ଦୃଶ୍ୟଟା ଦେଖନ୍ତୁ। ସକାଳେ କେମିତିକା ଅନ୍ଧାରିଆ ଅନ୍ଧାରିଆ ଥିଲା, ତାପରେ ତ ସକାଳ କେମିତିକା ଅନ୍ଧାରିଆ ପୁରାପୁରି ରହୁଛି ଭୋର ଭୋର ସେଇଟା। ତାପରେ ଆଉ ତୁଳସୀ ଗଛକୁ ଦେଖୁଛନ୍ତି ନା, ସିଏ ତ ସବୁବେଳେ ତାର ଭିଜିବାରେ ପୁରା ବ୍ୟସ୍ତ ଅଛନ୍ତି। ଫାଙ୍କାରେ ସିଏ ରୁହନ୍ତି କିସ ପାଇଁ ମୁଁ ଜାଣିପାରେନି। ସେ ଦେଇକି ଭିଜୁଛନ୍ତି। ତାପରେ ଝିଅମାନଙ୍କର ବି ପରୀକ୍ଷା ଚାଲିଥିଲା। ପରୀକ୍ଷା ଚାଲିଥିଲା ବେଳେ ସେମାନେ ବି ପଢ଼ାପଢ଼ିରେ ପୁରା ବ୍ୟସ୍ତ ଥିଲେ, କାହିଁକିନା ଆଜି ପାଖରୁ ତାଙ୍କର ପରୀକ୍ଷା। ସେଇନା ପ୍ରବଳ ବର୍ଷା ଲାଗି ରହିଛି। ଛୁଆମାନେ ଏଥିରେ ପଢ଼ିବେ ନା କିସ କରିବେ କିଛି ବି ବୁଝି ହେଉନାହିଁ। ପରୀକ୍ଷା ହେବ ନା ମେଘର ଏମିତି ବନ୍ଦ ହେଇଯିବ? ଦେଖନ୍ତୁ କେମିତିକା ଫେର୍ ତାପରେ ଜୋରରେ ଯେତେବେଳେ ସକାଳ ହେଲା, ଫେର୍ ନାଦୁଛି କେମିତିକା ବର୍ଷା। ବାବାରେ, ଆଜି ପୁରା ନାଦି ଚାଲିଛି। କିନ୍ତୁ ପାଗ ବି ଭଲ ହେଇଛି, ବାର ବି ଠିକ୍ ଅଛି। ମେଘୁଆ ପାଗରେ ତ ସମସ୍ତେ ସମସ୍ତଙ୍କ ଘର ଥିବେ, ତାପରେ ଖାଇବା ବି ସେମିତି ମଜାମସ୍ତିରେ ଥିବ। ଏମିତି ଯେ ବର୍ଷା ହେଉଛି, ତା ମେଘ ମେଘ ବି ଢାଳୁଛି, ଆଉ ହେଉଛି ଘଡ଼ଘଡ଼ି ବିଜୁଳି ବି କେତେବେଳେ କେମିତି ହେଉଛି। ଆମର ତ ବାଲେଶ୍ୱର ଆଡ଼େ ଏମିତିକା ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ହେଉନି, ଆପଣମାନେ କହିବେ। ତାପରେ ମୁଁ ଯେତେବେଳେ ସକାଳ ସକାଳ ହେଲେ ତ ଆମର ବାଲେଶ୍ୱରିଆ ମାନେ ଆଗେ ମୁଢ଼ି ଖାଇବା। ମୁଢ଼ି ଖାଇତେ କିସ ଗୋଟେ ତରକାରୀ ଗୋଟେ ତିଆରି କରିଥିବ, ନାଇଁ ତ ଛାଣାଛୁଣି ତିଆରି କରିଥିବ। ମୁଁ ଆଜି ବାଟି ବସା ଗୋଟେ ତିଆରି କରତେ ଲାଗିଛି। ଆଜି ସକାଳେ ପୁରା ବାଟି ବସା ମୁଢ଼ି ଖାଇବ, ପୁରା ମଜା ଆସିଯିବ। ମେଘୁଆ ପାଗକୁ ଗରମ ଗରମ ବାଟି ବସା। ମୁଁ ଯେମିତି ଉହ୍ଲେଇ ନେଇଛି ବାଟି ବସାଟା, ମୁଁ ଆଉ କି ରହିପାରୁଛି? ଛୁଆମାନେ ଟ୍ୟୁସନ୍ ଥିଲେ, ଟ୍ୟୁସନ୍ ଯାଇଥିଲେ। ମୁଁ ଆଗେ ବସେଇଛି ମୁଢ଼ି, ଆମ ଘର ଦେଶୀ ମୁଢ଼ି, ତା ସହିତ ବାଟି ବସା। ମୋର ତ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ହେନେ ଖାଇବା ହେଇଯାଏ, କିନ୍ତୁ ଆଜି ସକାଳେ ମୁଢ଼ି ବାଟି ବସା ଖିଆ ଚାଲିଛି ପୁରା ପୁରି ମଜାରେ ମଜାରେ ପୁରା। ତା ସହିତ ଗୋଟେ ପିଆଜ ବି ଦରକାର, ନାହିଁ ତ ଏମିତି ଖାଲି ବାଟି ବସା ଦେଇକି ଖାଇହେବନି। ଆଉ ପିଆଜ ଫିଆଜ ଟିକେ ଦରକାର ନା, ନହେଲେ ଚାଲିବ କେରକ? ସେଇଥିପାଇଁ ଘରୁଆ ମୁଢ଼ି, ତା ସହିତ ବାଟି ବସା। ଝିଅମାନେ ଟ୍ୟୁସନ୍ ଯାଇଥିଲେ, ମୁଁ ଆଗୁଆ ବସିଗଲି ଖାଇବା ପାଇଁ। ତାପରେ କେମିତି